ଚଳିତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଆମେରିକା। ଏହି ଗସ୍ତ ବେଳେ ମୋଦି ଭେଟିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ବୈଠକର ଆନୁଷ୍ଠାନିକ କାର୍ଯ୍ୟକ୍ରମ ପ୍ରକାଶ କରାଯାଇଛି। 24 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବାଇଡେନ ସେମାନଙ୍କର ପ୍ରଥମ ପ୍ରତ୍ୟକ୍ଷ ବୈଠକ କରିବେ। ପୂର୍ବରୁ ଏହି ଦୁଇ ନେତା ଫୋନ୍ରେ ଭର୍ଚୁଆଲ୍ ମୋଡ୍ରେ ବୈଠକ କରିସାରିଛନ୍ତି। ହେଲେ ଏବେ ମୋଦି ଏବଂ ବାଇଡେନ ଫେସ୍ ଟୁ ଫେସ୍ ହେବାକୁ ଯାଉଛନ୍ତି। ଦୁଇ ପ୍ରମୁଖ ଗଣତାନ୍ତ୍ରିକ ଦେଶର ନେତାଙ୍କ ଏହି ଭେଟଘାଟ ଉପରେ ରହିଛି ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଆତଙ୍କବାଦର ବିପଦ ତଥା ଆଫଗାନିସ୍ତାନର ପରିସ୍ଥିତି, ଆତଙ୍କବାଦ ଭଳି ଶତ୍ରୁ ସହିତ ଲଢ଼େଇ ପାଇଁ କିପରି ମିଳିତ ଭାବେ କାର୍ଯ୍ୟ କରିପାରିବା ସେ ବିଷୟରେ ଆଲୋଚନା ହୋଇପାରେ। ଅନ୍ତର୍ଜାତୀୟ ଅର୍ଥନୀତିରେ ଚାଇନାର ଦବଦବାକୁ ହ୍ରାସ କରିବାକୁ ହୋଇପାରେ କୂଟନୀତି। ପାକିସ୍ତାନ ଓ ଆତଙ୍କବାଦକୁ ନେଇ ଆମେରିକା କୋର୍ଟରେ ଭାରତ କରିପାରେ ବଡ଼ ଅଭିଯୋଗ। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ଓ ସୀମା ସୁରକ୍ଷାକୁ ନେଇ ହୋଇପାରେ ବଡ଼ ଚୁକ୍ତି। ଏହାସହ ସାରା ବିଶ୍ୱରେ ଟିକା ପହଞ୍ଚାଇବା ପାଇଁ ଦୁଇ ଦେଶ ଆଲୋଚନା କରିପାରନ୍ତି। ସେହିପରି 24 ସେପ୍ଟେମ୍ବରରେ ସ୍କ୍ୱାଡ୍ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ବାଇଡେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା ମଧ୍ୟ ଯୋଗଦେବେ। ସେଦିନ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ଆପଲ୍ ମୁଖ୍ୟ ଟିମ୍ କୁକ୍ଙ୍କ ସହ ମଧ୍ୟ ସାକ୍ଷାତ କରିବାର ସମ୍ଭାବନା ରହିଛି। ଅନ୍ୟପଟେ 25 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ମିଳିତ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧନ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,